दुनिया रे बहुत ज्ञानी लोक ସେମାନେ ଜ୍ଞାନ କୋଉଠି ଛାଡି ଯାଆନ୍ତି? କବ୍ରିସ୍ତାନରେ ଛାଡି ଯାଆନ୍ତି। କାହିଁକିନା ସେମାନେ ତାଙ୍କ ରେସ୍ପନ୍ସ ପାଇଁ କିଛି ଆକ୍ସନ ନିଅନ୍ତି ନାହିଁ। ଦିବସ ଆରମ୍ଭ କରିବା ଗୋଟେ କାହାଣୀରୁ। ଜଣେ ଡକ୍ଟର ଥିଲେ, ଭେରି ଗୁଡ୍ ଡକ୍ଟର। ଯେତେବେଳେ ସେ ଲୋକଙ୍କୁ ଦେଖୁଥିଲେ ଭାରି ସୁନ୍ଦର ଭାବେ ସେବା କରୁଥିଲେ, ଲୋକ ତାଙ୍କୁ ଭଗବାନ ବୋଲି ମାନୁଥିଲେ, ରାଇଟ? ତ ଦିନେ କଣ ହେଲା, ଡକ୍ଟର ଚିନ୍ତା କଲେ ମୁଁ ମୋ ସେବାକୁ ଆହୁରି ଅଧିକା ବଢେଇ ଦେବି। ତ ସେ କଣ କଲେ, ଗୋଟେ ସହର ଟିକେ ଦୂରରେ ଗୋଟେ ବହୁତ ବଡ କ୍ଲିନିକ, ବହୁତ ବଡ ହସ୍ପିଟାଲ ସୃଷ୍ଟି କଲେ, ତିଆରି କଲେ, ଯୋଉଥିରେ ସେ ଚେଷ୍ଟା କଲେ ଲୋକମାନଙ୍କୁ 24/7 ତାଙ୍କ ଷ୍ଟାଫ ରଖିବେ, ରଖି ସେବା ଦେଇପାରିବେ। ହସ୍ପିଟାଲ ଇନଗ୍ରେସନ ହେଇଗଲା। ବାସ୍ ଘଣ୍ଟାଟେ 2 ଘଣ୍ଟା ହେଇଛି, ଗୋଟେ ଇନସିଡେଣ୍ଟ ଘଟିଲା, ଗୋଟେ ଘଟଣା ଘଟିଗଲା। ଘଟଣାଟା ହେଲା, ଗୋଟେ ଫ୍ୟାମିଲି କାରରେ ଯାଉଥିଲେ, ସଡନ ସେଇ ହସ୍ପିଟାଲର ଜଷ୍ଟ 500 ମିଟର ପାଖରେ ଗୋଟେ ବିରାଟ ବଡ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରେ ଏଇ କାରର ଯେତେ ପାସେଞ୍ଜର ଥିଲେ ସମସ୍ତଙ୍କର ଇଞ୍ଜୁରି ହେଇଥିଲା, ବହୁତ କିଛି କ୍ଷତ ବିକ୍ଷତ ହେଇଥିଲେ ଲୋକମାନେ। ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଗଲା, ଆଉ ସେମାନେ ହସ୍ପିଟାଲ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା। ସେଇ ସମୟରେ ସେଇ ପରିବାର ଲୋକମାନେ ଖବର ପାଇ ବହୁତ କେତେ ସମୟ ପରେ ଆସି ପହଞ୍ଚିଲେ। ତ ବନ୍ଧୁ, ଏହା ଏକ କାହାଣୀ ନୁହେଁ, ଏହା ଗୋଟେ ଘଟଣା ଯାହା ଆମ ସହିତ ପ୍ରତିଦିନ ଘଟୁଛି। ଆଚ୍ଛା ଭାବନ୍ତୁ, ଏଭଳି ଘଟଣା ଆମ ସହିତ ସବୁବେଳେ ଘଟୁଛି। କଣ ଘଟୁଛି? ସେଇ ମୁହୂର୍ତ୍ତରେ ଯେତେବେଳେ ଆକ୍ସିଡେଣ୍ଟ ଖବର ଶୁଣାଗଲା ବା ସେ ପେସେଣ୍ଟକୁ ଯେତେବେଳେ ହସ୍ପିଟାଲ ନିଆଗଲା, ଆପଣ ଭାବନ୍ତୁ ଡକ୍ଟରଙ୍କ ମନୋଭାବ କଣ ହେଇଥିବ? ଅଫକୋର୍ସ ଦେର ପେସେଣ୍ଟ, ଡକ୍ଟର ପାଇଁ ସେମାନେ ଗୋଟେ ଗୋଟେ ରୋଗୀ। ଭେରି ସିମ୍ପଲ। କାହାର ହାତ ଭାଙ୍ଗିଛି, କାହାର ରକ୍ତ ବାହାରୁଛି, ଡକ୍ଟର ସେମାନଙ୍କୁ ସାଙ୍ଗେ ସାଙ୍ଗେ ସେବା ସୁଶ୍ରୁଷା କରୁଛନ୍ତି। କିନ୍ତୁ ତାଙ୍କ ମନରେ ସେ ଲୋକଙ୍କ ପାଇଁ ଯୋଉ ଭାବନା ଅଛି, ସେମ୍ ସିଚୁଏସନରେ ଭାବନ୍ତୁ ସେହି ପରିବାର ଲୋକମାନେ ଯୋଉମାନେ କ୍ଷତ ବିକ୍ଷତ ହେଇଛନ୍ତି, ସେଇ ପରିବାର ଲୋକମାନେ ଯେ ସେଠି ପହଞ୍ଚନ୍ତି, ସେମାନଙ୍କର ମନୋଭାବ ବା ମନ ଅବସ୍ଥା କଣ ହେଇଥିବ? ଡକ୍ଟର ପାଇଁ ସେ ଲୋକମାନେ ଏଜ ଏ ପେସେଣ୍ଟ, ଜଣେ ରୋଗୀ ଯାହାର ସେବା କରିବା ଡକ୍ଟରଙ୍କ ଧର୍ମ। ବଟ୍ ଏଇ ଯୋଉ ପରିବାର ଲୋକ ଯାଇ ପହଞ୍ଚନ୍ତି, ସେମାନେ କିଏ କାନ୍ଦୁଛି, କିଏ ଭାରି ବିବ୍ରତ ହେଇ ପଡୁଛି, କିଏ ଫୋନ କରୁଛି, କି ଡିଫରେଣ୍ଟ ଆକ୍ଟିଭିଟିସ୍। ଆଉ ଭାବନ୍ତୁ ମେଡିସିନ ଷ୍ଟୋର, ସେ ପାଖରେ ଗୋଟେ ମେଡିସିନ ଷ୍ଟୋର ଅଛି। ମେଡିସିନ ଷ୍ଟୋର ପାଇଁ କାହିଁକି ନା ଏଠି ସେଲିଂ ବଢିବ, ସେଲିଂ ବଢିଲେ ତା ବିଜନେସ ବଢିବ, ଭେରି ଟ୍ରୁ। ଅଫକୋର୍ସ ହୃଦୟରେ ତା ଦୁଃଖ ଥିବ ଯେ ଲୋକଙ୍କର ଆକ୍ସିଡେଣ୍ଟ ହେଲା, ବଟ୍ ଅଲ୍ଟିମେଟଲି ସେଇ ଦୁଃଖ ନାହିଁ ଯୋଉ ଦୁଃଖ ସେ ପରିବାର ଜନଙ୍କ ପାଖରେ ଅଛି। ଡକ୍ଟରଙ୍କ ପାଖରେ ବି ସେଇ ଦୁଃଖ ନାହିଁ ଯୋଉ ଦୁଃଖ ଏ ପରିବାର ଲୋକଙ୍କ ପାଖରେ ଅଛି। ଭାରି ସିମ୍ପଲ, ରାଇଟ? ଆମ ଜୀବନରେ ସବୁବେଳେ ଏମିତି କିଛି ଘଟଣା ଘଟୁଛି, ତାକୁ କହନ୍ତି ଇଭେଣ୍ଟ ବା ଘଟଣା। ଆମେ ରାସ୍ତାରେ ଯାଉଛେ, ସଡନ କିଛି ଗୋଟେ ଘଟଣା ଘଟିଲା, ଆମେ ଭାବିକି ଯାଇଥିବା 15 ମିନିଟ ଆସିଯିବା, ବଟ୍ ରାସ୍ତାରେ କିଏ ଜଣେ ବନ୍ଧୁ ଦେଖାଗଲେ ଆଉ 15 ମିନିଟ ଡିଲେ ହେଇଗଲା। ସପୋଜ ଆପଣ ଜଣେ ବ୍ୟକ୍ତି ଯାହାକୁ ପ୍ରତିଦିନ 30-40 କିଲୋମିଟର ଟ୍ରାଭେଲ କରିବାକୁ ପଡୁଛି ବା ଯାତ୍ରା କରିବାକୁ ପଡୁଛି, ରାଇଟ? ଆଉ ଜଣେ ବ୍ୟକ୍ତି ଅଛନ୍ତି ଯାଙ୍କର ଗୋଟେ କୋଲ୍ଡ ବାର୍ ବା ଆଇସ୍କ୍ରିମ ପାର୍ଲର ଅଛି। ଆଚ୍ଛା ଭାବନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ଆଉ ଗ୍ରୀଷ୍ମ ଋତୁରେ ଆରାଉଣ୍ଡ 40 ଡିଗ୍ରୀ ଟେମ୍ପରେଚର, 42-43 ବି ଟେମ୍ପରେଚର ହେଇଯାଉଛି। ସେ ସମୟରେ ଆପଣ ପାଇଁ କଣ କଣ ଚିନ୍ତା ହବ? ଆରେ ଭାଇ 30-40 କିଲୋମିଟର ଡେଲି ଯାଉଛି ମୁଁ, ହରିବଲ। ଆରେ ଭାଇ, ଇଟ୍ସ ରିଏଲି ମାଇଣ୍ଡ ବ୍ଲୋଇଂ, ଏତେ ଯନ୍ତ୍ରଣା। ତ ଭାବନ୍ତୁ ସେଇ ବ୍ୟକ୍ତି କଥା ଯାହାର ଆଇସ୍କ୍ରିମ ପାର୍ଲର ଅଛି, ତା ପାଇଁ କଣ ହେଇଥିବ? ୟା, ଇଟ୍ସ ବିଜନେସ, ଲକ୍ଷ୍ମୀ ଗାନ୍ଧୀଜୀ ଆସିବେ। ୟେସ୍। ସୋ ବନ୍ଧୁ, ଏଠି ମୁଁ ଏଇ ଯୋଉ 2-3ଟା ଘଟଣା ଆପଣଙ୍କୁ କହିଲି, ଏହାର ଗୋଟେ ତାତ୍ପର୍ଯ୍ୟ ଯେ ଘଟଣା ସବୁବେଳେ ଘଟିଥାଏ। ସକାଳୁ ଉଠିବା ଠାରୁ ଆମେ ରାତି ଶୋଇଲା ଯାଏ ପ୍ରତି ମୁହୂର୍ତ୍ତରେ କିଛି ନା ଘଟଣା ଘଟିଥାଏ ଆମ ସହିତ, ଇଭେଣ୍ଟ। ବଟ୍ ତାର ରେଜଲ୍ଟ କଣ ବାହାରେ? ଟେମ୍ପରେଚର 42 ଡିଗ୍ରୀ ସେଲସିୟସ୍। ଯୋଉ ଲୋକଟି ଡେଲି ଟ୍ରାଭେଲ କରୁଛି 30-40 କିଲୋମିଟର, ତା ପାଇଁ ରେଜଲ୍ଟ ହେଲା ବା ଆଉଟକମ୍ ହେଲା ଭେରି ପେନଫୁଲ, ଭାରି ଯନ୍ତ୍ରଣାଦାୟକ। କାହିଁକି ନା ପ୍ରତିଦିନ ତାଙ୍କୁ ଖରାରେ ଯିବା ଆସିବାକୁ ପଡୁଛି ଏତେ ଦୂର। ସେଇ ସିଚୁଏସନରେ ତାଙ୍କ ପଡିଶା ଘରେ ଯଦି ସେ ଲୋକ ଅଛି ଯାହାର ଗୋଟେ କୋଲ୍ଡ ବାର୍ ଅଛି ବା ଦୋକାନ ଅଛି, ଆଇସ୍କ୍ରିମ ଦୋକାନ ଅଛି, ଭାବନ୍ତୁ ସେ ଲୋକର ମନ ଦଶା କଣ ହେଇଥିବ? ସେ ଲୋକ ଭାବୁଥିବ, ୱାଓ, ସେଲିଂ ବଢୁଛି, ବିଜନେସ ବଢୁଛି, ଇଟ୍ସ ଗୋଲ୍ଡେନ ଟାଇମ ଫର ମି, ମୋ ପାଇଁ ଏଟା ବହୁତ ଭଲ ସମୟ। ବଟ୍ ଆଉଟକମ୍ ବା ରେଜଲ୍ଟ କୋଲ୍ଡ ବାର୍ ମାଲିକ ପାଇଁ ଖୁସି, ଯୋଉ ଲୋକ ଟ୍ରାଭେଲ କରୁଛି ତା ପାଇଁ ବହୁତ ଦୁଃଖଦାୟକ। ଆକ୍ସିଡେଣ୍ଟ ହେଇଗଲା, ଡକ୍ଟର ପାଇଁ ଏସ୍ ଏ ପେସେଣ୍ଟ, ସେ ଜଣେ ରୋଗୀ, ବଟ୍ ଯୋଉ ସ୍ୱଜନ ତାଙ୍କ ବନ୍ଧୁବାନ୍ଧବଙ୍କ ପାଇଁ ଭାରି ପେନଫୁଲ ଘଟଣା ଏଟା ଗୋଟେ। ଆଉ ଯିଏ ଦେଖୁଛି ଥାର୍ଡ ପାର୍ଟି, ଥାର୍ଡ ଲୋକ ଯୋଉମାନେ ରୋଡ ସାଇଡ୍ ଦେଖନ୍ତି, ତାପରେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ, ତାଙ୍କ ମନରେ ଟିକେ ଦୁଃଖ ଆସିବ, ତାପରେ ଭାଇ ଚାଲିଲେ ସେମାନେ ଗାଡି। ମେଡିସିନ ଷ୍ଟୋର ପାଇଁ ଇଟ୍ସ ବିଜନେସ, କାହିଁକି ନା ଏଠି ମେଡିସିନ ସେଲିଂ ହେଲା, ହି ଇଜ ଗେଟିଂ ମନି। ତ ବନ୍ଧୁଗଣ, ଏଇ ହଉଛି ନା, ଆମେ ସବୁବେଳେ କଣ କରୁଛେ? ଘଟଣା
ଆଉ ତା ରେଜଲ୍ଟ କଥା ଭାବୁଛେ। ଆମେ ଭାବୁଛେ ଯଦି ଆମକୁ କିଛି ଖରାପ କଥା କହିଦେଲା, ମତେ ସେ ସମ୍ମାନ ଦେଲାନି, ଛୋଟ ହେଇକି ମତେ ନମସ୍କାର କଲାନି, ଛୋଟ ହେଇକି ମତେ ରେସପେକ୍ଟ ଦେଲାନି, ଆମକୁ କଷ୍ଟ ହଉଛି ବା ଆମେ କ୍ରୋଧିତ ହଉଛେ। ରାଇଟ୍? ତ ଆ ବିଷୟରେ ଗୋଟେ ସୁନ୍ଦର ବହି ଅଛି। ସେ ବହିର ନାଁ ହେଲା ଦି ସେଭେନ୍ ହ୍ୟାବିଟ୍ସ ଅଫ ହାଇଲି ଇଫେକ୍ଟିଭ ପିପଲ। ଦି ସେଭେନ୍ ହ୍ୟାବିଟ୍ସ ଅଫ, ଆକୁ ଲେଖିଛନ୍ତି ଷ୍ଟିଭେନ୍ କଭି। ସେ ବହୁତ ସୁନ୍ଦର ଭାବେ ବୁଝେଇଛନ୍ତି ସାତଟି ନିୟମ, ଯୋଉ ଲୋକମାନେ ବହୁତ ବଡ, ବହୁତ ହାଇ ଲେଭେଲରେ ଅଛନ୍ତି, ସେମାନଙ୍କ ସାତଟି ନିୟମ ସେମାନେ ପାଳନ କରନ୍ତି। ତାର ଫାର୍ଷ୍ଟ ନିୟମ ହେଲା ବି ପ୍ରୋଆକ୍ଟିଭ। ବି ପ୍ରୋଆକ୍ଟିଭ। ସେ ଆକୁ ଅତି ସୁନ୍ଦର ବୁଝେଇଛନ୍ତି ଯେ ଇ ପ୍ଲସ୍ ଆର୍ ଇଜ ଇକ୍ୱାଲ ଟୁ ଓ। ଇ ପ୍ଲସ୍ ଆର୍ ଇଜ ଇକ୍ୱାଲ ଟୁ ଓ। ଇ ମିନ୍ସ ଇଭେଣ୍ଟ, ମାନେ ଘଟଣା। ଆର୍ ମିନ୍ସ ରେସ୍ପନ୍ସ, ଆମେ ତାକୁ କିଭଳି ଭାବେ ଗ୍ରହଣ କଲେ, ଦ୍ୟାଟ୍ସ ଦ ରେସ୍ପନ୍ସ। ଇକ୍ୱାଲ ଟୁ ଆଉଟକମ୍, ଆଉଟକମ୍ ମାନେ ରେଜଲ୍ଟ ଯାହା ଆସୁଛି। ଆମେ କଣ ଭାବୁଛେ, ସେ ମତେ ଗାଳି ଦେଲା, ମୁଁ ରାଗିଲି, ଏଟା ହଉଛି ଇଭେଣ୍ଟ, ଏଟା ହଉଛି ରେଜଲ୍ଟ। ବଟ୍ ଆ ଭିତରେ ନା ଆଉ ଗୋଟେ ଜିନିଷ ରେସ୍ପନ୍ସ। ଆମ ରେସ୍ପନ୍ସ କଣ ରହୁଛି? 42 ଟେମ୍ପରେଚର ହେଲା ସମସ୍ତ ପାଇଁ କଷ୍ଟଦାୟକ ନା, ମୋ ପାଇଁ କଷ୍ଟଦାୟକ କାରଣ ମୁଁ 30-40 ମିନିଟ୍ ଟ୍ରାଭେଲ କରୁଛି। ବଟ୍ ଯାହାର ଆଇସ୍କ୍ରିମ ପାର୍ଲର ଅଛି ତା ପାଇଁ ଦୁଃଖଦାୟକ ନୁହଁ, ସେ ବହୁତ ଖୁସିର ବିଷୟ, କାହିଁକିନା ତାର ବିଜନେସ୍ କ୍ରିଏଟ୍ ହଉଛି, ତା ପାଇଁ ପଇସା ଆସୁଛି, ତା ପ୍ରଫିଟ୍ କମଉଛି ସେ ଲୋକ। ଗେଟିଂ ପଏଣ୍ଟ? ସୋ ଆମ ଭିତରେ କିଛି ବିଲିଭ୍ ରହିଛି। ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସେସରେ ବିଲିଭ୍ ଉପରେ କହୁଥିଲି ଯେ ବିଲିଭ୍ କେମିତି ଆମର କ୍ରିଏଟ୍ ହୁଏ। ଆପଣ ଯଦି ଚାହାନ୍ତି ସେ ଭିଡ଼ିଓ ଦେଖିପାରିବେ, ତା ଲିଙ୍କ୍ ଏଠି ଅଛି। ବିଲିଭ୍ କେମିତି ତିଆରି ହୁଏ ଆଉ ବିଲିଭ୍ କେମିତି ଷ୍ଟ୍ରଙ୍ଗ ହୁଏ ବ୍ରେନରେ, ଲାଷ୍ଟ ଟାଇମ୍ ଡିସ୍କସ୍ କରିଥିଲେ ଆମେ। ତ ଆମ ଭିତରେ ନା ବହୁତ ଗୁଡ଼ିଏ ବିଲିଭ୍ ଅଛି ବା ବିଶ୍ୱାସ ଅଛି ଆମ ଭିତରେ। ছোট, আমার যে এজରେ ছোଟ সে মতো রেসপেক্ଟ দেওয়া উচিত, সম্মান দেওয়া উচিত, যদি ନହେଲା ମୁଁ କ୍ରୋଧିତ ହେବି। ରାଇଟ୍? ଏମିତି ବହୁତ ବିଲିଭ୍ ଅଛି ଆମ ଭିତରେ। କୋଉଠୁ ଆସିଛି ଆମେ ଜାଣିନେ, ବହୁତ ସିଷ୍ଟମେଟିକାଲି ଆସିଯାଇଛି। ତ ବନ୍ଧୁଗଣ, ଏଠି ଆମେ କହୁଛେ ଘଟଣା ହେଲା, ମୋ ରେଜଲ୍ଟ ଆସିଲା। ସେ ମତେ ବହୁତ କିଛି ଖରାପ କଥା କହିଲା, ମୁଁ ରାଗିଗଲି। ବଟ୍ ସେ ଯୋଉ କଥା କହିଲା, ମୋ ରାଗିବା ସହିତ କୌଣସି ସମ୍ପର୍କ ନାହିଁ। ମୁଁ କହୁନି ସାଇନ୍ସ କହୁଛି, ଏଇଟା ଇମୋସନ, ସାଇନ୍ସ ଅଫ ଇମୋସନ କହୁଛି। କାରଣ ଘଟଣା ଗୋଟେ ଘଟଣା, 42 ଟେମ୍ପରେଚର ଆଉଟସାଇଡ୍ ଜଷ୍ଟ ଗୋଟେ ଘଟଣା, ତାକୁ ମୁଁ କିଭଳି ଭାବେ ଗ୍ରହଣ କରୁଛି, ମୋର ମନୋଭାବ କଣ ହଉଛି, ମୋ ରେସ୍ପନ୍ସ କଣ ହଉଛି, ତାକୁ ନେଇକି ମୋ ଆଉଟକମ୍ ସୃଷ୍ଟି ହବ। ଆଉ ଏଇଟା ହଉଛି ବି ପ୍ରୋଆକ୍ଟିଭ ରୁଲ୍ ଅଫ ଦି 7 ହ୍ୟାବିଟ୍ସ ଅଫ ହାଇଲି ଇଫେକ୍ଟିଭ ପିପଲ। ଇ ପ୍ଲସ୍ ଆର୍ ଇଜ ଇକ୍ୱାଲ ଟୁ ଓ। ଇ ମିନ୍ସ ଇଭେଣ୍ଟ ପ୍ଲସ୍ ରେସ୍ପନ୍ସ ଇଜ ଇକ୍ୱାଲ ଟୁ ଆଉଟକମ୍। ଖାଲି ଇଭେଣ୍ଟର ଆଉଟକମ୍ ଆସେନି, ଇଭେଣ୍ଟ ସହିତ ଆମର ରେସ୍ପନ୍ସ ବା ଆମର କିଛି ଯୋଉ ମନୋଭାବ, ତାହା ଆମର ରେଜଲ୍ଟ କ୍ରିଏଟ୍ କରେ, ତାହା ଆମର ଗୋଲ ବା ତାହା ଆମର ଶେଷ ରେଜଲ୍ଟ କ୍ରିଏଟ୍ କରିବ, ଆଉଟକମ୍ କ୍ରିଏଟ୍ କରେ। ଆକୁ ଯଦି ଆମେ ବୁଝିବା ନା ବନ୍ଧୁଗଣ, ତାହେଲେ ମୁଁ ଭାବୁଛି ଆମ ଜୀବନ ସବୁ ସେଥିରେ ହେଇଯିବ। ଛୋଟ ଏକ୍ସାମ୍ପଲ ନବା, ସପୋଜ ଆପଣ ଯାଉଛନ୍ତି ଅଫିସରେ, ଜୁନିୟର ଷ୍ଟାଫ ଆପଣଙ୍କ ଅଛି, ସେ ଆପଣଙ୍କୁ ରେସ୍ପେକ୍ଟ ଦେଲାନି, ଆପଣ ନମସ୍କାର କଲାନି, ବା ଆପଣ କିଛି ଚଢା ଗଳାରେ କହିଦେଲା କଥା, ଆପଣ କଣ ଲାଗୁଛି? ଲାଗୁଛି ଆପଣ ବି ରାଗି ଯାଆନ୍ତି, ତା ସହିତ ଯୁକ୍ତିତର୍କ ହେଇଯାଏ ବେଳେ ବେଳେ। ବହୁତ ଥର ହୁଏ, ବସରେ ଯାଉଛନ୍ତି, ବସ୍ ଯଦି କୋଉ ଲୋକ ଆପଣଙ୍କୁ ରେସ୍ପେକ୍ଟ ଦେଲାନି ବା ଆପଣଙ୍କୁ କିଛି ଜୋରରେ କଥା କହିଲା, ଆପଣ ବି ଜୋରରେ କଥା କହିଦିଅନ୍ତି, ଗାଳି କରିଦିଅନ୍ତି ତାକୁ। ରାଇଟ୍? ଟିକେ ଜଷ୍ଟ 2 ମିନିଟ୍ ଷ୍ଟପ୍ କରିଦବାକୁ, ଭାବନ୍ତୁ ସେ ଲୋକ କଣ କହିଲା, ପାଟି କରି କଥା କହିଲା ଆପଣଙ୍କୁ। ରାଇଟ୍? ବା କିଛି ଏମିତି ଶବ୍ଦ କହିଲା ଯୋଉ ଶବ୍ଦକୁ ଦୁନିଆ କହୁଛି ଖରାପ, ବଟ୍ ଏକ୍ଜାକ୍ଟଲି ସେ ଆପଣ କିଛି ଶବ୍ଦ ହିଁ କହିଛି, ଆଉ କିଛି କହିନି, କିଛି ଶବ୍ଦ କହିଛି ବା ପାଟି କରି କଥା କହିଛି। ବଟ୍ ଆମେ ମିନିଂ କଣ ବାହାର କଲେ? ହି ଇଜ ନଟ୍ ଗିଭିଂ ରେସ୍ପେକ୍ଟ ଟୁ ମି, ସେ ମତେ ସମ୍ମାନ ଦଉନି, ସେ ମତେ ଖରାପ ବ୍ୟବହାର କରୁଛି। ରାଇଟ୍? ତ ଏଇ ଯୋଉ ଜିନିଷ, ଇଟ୍ ଇଜ ଆवर ରେସ୍ପନ୍ସ, ଏହା ଆମର ମନୋଭାବ, ଏହା ଆମର ଯୋଉ ଭିତରେ ଗୋଟେ ମଣିଷ ଅଛି ନା, ତାର ମନୋଭାବ, ଆଉ ତାକୁ ନେଇକି ସୃଷ୍ଟି ଆମ ରେଜଲ୍ଟ ବା ଆମର ଆଉଟକମ୍। ଆମେ କ୍ରୋଧିତ ହଉ, ବେଳେବେଳେ ଆମେ କ୍ରୋଧ ହେବା ବେଳେ କୌଣସି ନିଷ୍ପତ୍ତି ରଙ୍ଗ ବି ହେଇଯାଏ, ହଁ କି ନାଇଁ? ତେଣୁ ବି ପ୍ରୋଆକ୍ଟିଭ। ବି ପ୍ରୋଆକ୍ଟିଭ ମିନ୍ସ ଆମେ ଯଦି ଆମ ରେସ୍ପନ୍ସକୁ ଚେଞ୍ଜ କରିଦେବା, ଆମ ଆଉଟକମ୍ ବି ଚେଞ୍ଜ ହେଇଯିବ। ଜଣେ ଲୋକ ଆମ ପାଟି କରି ଯେତେ କଥା କହୁ, ଆମେ ଯଦି ସେଇ ମୋମେଣ୍ଟରେ ସାଇଲେଣ୍ଟ ରହିଯିବା, ଆମ ରେସ୍ପନ୍ସ କିଛି ଦବାନି, ରିଆକ୍ଟିଭ ହବାନି, କ୍ରିଏଟିଭ ହବା। ଲାଷ୍ଟ କ୍ଲାସେସ୍ ଆମେ ଗୋଟେ ଭିଡ଼ିଓ ଫାର୍ଷ୍ଟ ଡେରେ ଆମେ ଚିନ୍ତା କରିଥିଲେ, ଡେ 1ରେ ଆମେ ରିଆକ୍ଟିଭ ହବନି, ଆମେ କ୍ରିଏଟିଭ ହବା, ଆମେ ରେସ୍ପନ୍ସିଭ ହବା, ବି ରେସ୍ପନ୍ସିଭ। ତାହେଲେ କଣ ହବ? ଆଉଟକମ୍ ଅଲଗା ହେଇଯିବ। ସେ 2 ମିନିଟ୍ ପାର୍ଟି କରିବ, ତାପରେ ଚାଲିଯିବ। କିନ୍ତୁ ସେ ପାର୍ଟିକୁଲାର ଆମେ ଯଦି ପାର୍ଟି କରିବା, ମେ ବି ଘଟଣା ଆଉ କିଛି ହେଇପାରେ, ମେ ବି ସେ 10ଟା ଲୋକଙ୍କୁ ଡାକି ଆମକୁ ସେ ଆକ୍ରମଣ ବି କରିପାରେ, ସମଥିଙ୍ଗ କିଛି ବି ହେଇପାରେ। ତ ଏଇ ଗୋଟେ ଜିନିଷ ବନ୍ଧୁଗଣ, ବି ପ୍ରୋଆକ୍ଟିଭ। ଆମର ଜୀବନରେ ଯେତେ ସବୁ ଘଟଣା ଘଟୁଛି ବା ଯାହା ଯାହା ରେଜଲ୍ଟ ଆମେ ପାଉଛେ, ଆମେ ଭାବୁଛେ କଣ, ମୋ ସହିତ ଆକ୍ସିଡେଣ୍ଟ ହେଇଗଲା, ସେ ମତେ ଗାଳି ଦେଲା, ତା ସହିତ ମୋର ସମ୍ପର୍କ ଠିକ ହେଇନାହିଁ, ବଟ୍ ତା ପାଇଁ ହୁ ଇଜ ରେସ୍ପନ୍ସିବଲ? ଆମେ କହୁଛେ ନାଇଁ, ସେ ମତେ ଗାଳି ଦେଲା, ସେ ପ୍ରଥମେ ଭୁଲ କରିଛି, ମେ ବି, ବଟ୍ ଆମେ ବି କିଛି ରେସ୍ପନ୍ସିବଲ ଅଛି, ଆମର ବି କିଛି ଦାୟିତ୍ୱ ଅଛି ସେଥିରେ।
ସେ ଗାଳି ଦଉ ଆମେ ଯେ ସାଇଲେଣ୍ଟ ହେଇଥାନ୍ତା ସେ ମୁହୂର୍ତ୍ତରେ ମେ ବି ତାପରେ ସେ ଆମକୁ ଆଉଥରେ ଫୋନ କରିପାରିଥାନ୍ତା, ମେ ବି ଘଟଣା ଅଘଟେଇ ପାରିଥାନ୍ତା। ତ ଏଠି ଇଭେଣ୍ଟ କିଛି ନୁହଁ, ଇଭେଣ୍ଟ ହଉଛି ଗୋଟେ ଘଟଣା, ସବୁବେଳେ ଘଟି ଚାଲିଛି ଏଟା। ଆମର ସପୋଜ ଆପଣ ଚିନ୍ତା କରୁଛନ୍ତି ବହୁତ ବଡ ଭୋଜିର ଆୟୋଜନ କରିଛନ୍ତି, ବର୍ଷା ହେଇଗଲା, ଇଭେଣ୍ଟ, ବର୍ଷା ଆମ ହାତରେ ନାହିଁ। ଆମେ କଣ କରିପାରିବା? ଆମେ ତାକୁ କିଛି ଗୋଟେ ପ୍ରୋଟେକ୍ସନ ଦେଇପାରିବା, ଆମେ ତାକୁ କିଛି ଗୋଟେ ରୁମ ଭିତରେ ଭୋଜି କରିପାରିବା, କିଛି କରିପାରିବା ଆମେ ତାକୁ। ବଟ୍ ଆମେ ଯଦି ବର୍ଷା ହେଲା କହି ଆମେ ଯଦି ରାଗିକି ସବୁ ଫିଙ୍ଗା ଫୋକଡା କରିବା, ରେଜଲ୍ଟ ହବ ଖରାପ ହିଁ ହବ ଆମର। ତ ସିମ୍ପଲ ଭାଷାରେ କହିବାକୁ ଗଲେ ଇଭେଣ୍ଟ ବା ଘଟଣାର କୌଣସି ଆମ ଆମର ରେଜଲ୍ଟ ସହିତ ସମ୍ପର୍କ ନାହିଁ। ସମ୍ପର୍କ କଣ? ଇଭେଣ୍ଟ ସହିତ ଆମ ରେସ୍ପନ୍ସ ବା ଆମର ମନୋଭାବ ଜଡ଼ିତ ହେଇଯାଉଛି। ଆମେ ତାକୁ କେବଳ ଗ୍ରହଣ କରୁଛେ, ସେଥିରେ ଆମର ରେଜଲ୍ଟ ଆସେ। ଆଉ ଏ ମନୋଭାବ କେମିତି ସୃଷ୍ଟି ହୁଏ? ଆପଣ ଯଦି ପ୍ରୋଆକ୍ଟିଭ ହେଇଯିବେ, ବି ପ୍ରୋଆକ୍ଟିଭ। ପ୍ରୋଆକ୍ଟିଭ ମାନେ ଆପଣ ନିଜ ନିଜ ଭିତରେ ଯୋଉ ଘଟଣା ଘଟୁଛି ଆପଣଙ୍କ ରେସ୍ପନ୍ସକୁ ଆପଣ ଚେଞ୍ଜ କରିପାରିବେ। ସେଇ ଚେଞ୍ଜ କରିବାର ଫାର୍ଷ୍ଟ ଷ୍ଟେପ୍ ହଉଛି ଆପଣ କହିଛି ମୁଁ ଏଇ ଯୋଉ 14 ଡେ ଚ୍ୟାଲେଞ୍ଜ, ଆଜି 4th ଡେ, ବି ଗ୍ରେଟଫୁଲ। ଆପଣ କାଲି ଆମକୁ ଆମେ ଆମେ ଚ୍ୟାଲେଞ୍ଜ ନେଇଥିଲେ ଯେ ଆମେ ନିଜ ପାଇଁ ଗ୍ରେଟଫୁଲ ହବା। ଆମେ ନିଜ ପାଇଁ ଗ୍ରେଟଫୁଲ ହବା। ଫର ଏକ୍ଜାମ୍ପଲ ଆମେ ଛୋଟିଆ 2 ମିନିଟ୍ସ ଗୋଟେ ଏକ୍ସରସାଇଜ କରିବା। ମୁଁ କାଲି ଆପଣଙ୍କୁ ଆମେ ଡିସ୍କସ୍ କରିଥିଲେ ଏ ଆଖି ଆମକୁ ଦେଖିବାକୁ ସାହାଯ୍ୟ କରୁଛି। ଓହ, ଆଖି ମତେ ସବୁବେଳେ ସାହାଯ୍ୟ କରୁଛି। ଆଇ ଏମ୍ ଗ୍ରେଟଫୁଲ ଟୁ ଦିସ୍ ଆଇଜ୍। ମୁଁ ଆଖିକୁ ଧନ୍ୟବାଦ ଦଉଛି, ଆଖି ପ୍ରତି ମୁଁ କୃତଜ୍ଞତା ଜ୍ଞାପନ କରୁଅଛି। ଏଇ ଯୋଉ ସ୍କିନ୍ ବା ଏଇ ଯୋଉ ମୁହଁ ଆମକୁ ଥଣ୍ଡା ଗରମ ସବୁ ପାଇବାରେ ସାହାଯ୍ୟ କରୁଛି। ଆଇ ଏମ୍ ଗ୍ରେଟଫୁଲ ଟୁ ଦିସ୍ ଫେସ୍, ଆଇ ଏମ୍ ଗ୍ରେଟଫୁଲ ଟୁ ସ୍କିନ୍। ମୁଁ ଏଇ ଯୋଉ ଚର୍ମକୁ ଧନ୍ୟବାଦ ଦଉଛି ଆଉ ତ ମୁଁ କୃତଜ୍ଞତା ଜ୍ଞାପନ କରୁଅଛି। ଆମର ଯୋଉ ଶରୀର ହାତ ଅଛି, ଏ ହାତ ଆମକୁ ବହୁତ ସାହାଯ୍ୟ କରୁଛି ବିଭିନ୍ନ କାମ କରିବାରେ। ଆଇ ଏମ୍ ଗ୍ରେଟଫୁଲ ଟୁ ଦିସ୍ ହ୍ୟାଣ୍ଡସ୍। ମୁଁ ଏ ହାତକୁ ମୋର ଧନ୍ୟବାଦ ଦଉଛି ଆଉ କୃତଜ୍ଞତା ଜ୍ଞାପନ କରୁଅଛି। ବଡିର ଯେତେ ସେଲ୍ ଅଛି ଆମର ପ୍ରତ୍ୟେକ ସେଲ୍ ମତେ ସାହାଯ୍ୟ କରୁଛନ୍ତି ଆଗକୁ ଯିବାରେ। ପ୍ରତିଦିନ ମତେ ସାହାଯ୍ୟ କରୁଛନ୍ତି, ଶକ୍ତି ଦଉଛନ୍ତି କାମ କରିବାରେ। ମୁଁ ପ୍ରତ୍ୟେକ ସେଲ୍କୁ ବଡିର ମୋ ଶରୀରର ପ୍ରତ୍ୟେକ ସେଲ୍କୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଅଛି। ହାର୍ଟ, କିଡନୀ, ଲଙ୍ଗସ୍ ଏସବୁ ବ୍ଲଡ ରକ୍ତକୁ ସଫା କରିବାରେ ସାହାଯ୍ୟ କରୁଛନ୍ତି। ତେଣୁ ଏମାନଙ୍କୁ ମୁଁ ଧନ୍ୟବାଦ ଦଉଛି, ଏମାନଙ୍କ ପ୍ରତି ମୁଁ କୃତଜ୍ଞତା ଜ୍ଞାପନ କରୁଅଛି। ଆଇ ଏମ୍ ଥ୍ୟାଙ୍କଫୁଲ ଟୁ ଦେମ୍, ଆଇ ଏମ୍ ଗ୍ରେଟଫୁଲ ଟୁ ଦେମ୍। ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ମତେ ସାହାଯ୍ୟ କରୁଛି, ତେଣୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି, ଆମ କୃତଜ୍ଞତା ହେଉଛି। ଆଇ ଏମ୍ ଥ୍ୟାଙ୍କଫୁଲ ଟୁ ଅଲ୍ ଦ ପାର୍ଟସ୍, ଆଇ ଏମ୍ ଗ୍ରେଟଫୁଲ ଟୁ ଅଲ୍ ଦ ପାର୍ଟସ୍ ଅଫ୍ ମାଇ ବଡି। କାଲି ପ୍ରାକ୍ଟିସ କରିବା ପାଇଁ ଆମକୁ ଦେଇଥିଲା ଚ୍ୟାଲେଞ୍ଜ ଆମେ ନେଇଥିଲେ ଯେ ଆମେ ଆମ ଶରୀରର କେତେ କେତେ ଜିନିଷ ପାଇଁ ଆମେ ଗ୍ରେଟଫୁଲ ହେଇପାରିବା। ତ ଆମେ ଯେତେବେଳେ ଗ୍ରେଟଫୁଲ ହବା, ଥ୍ୟାଙ୍କଫୁଲ ହବା, ଗ୍ରେଟଫୁଲ, ଥ୍ୟାଙ୍କଫୁଲ ମାନେ ଜଣଙ୍କ ପ୍ରତି କିଛି ମନୋଭାବ ଭଲ ରଖିବା। ଗ୍ରେଟଫୁଲ ମାନେ ଆମେ ଆଉ ଟିକେ ଅଧିକା ମନୋଭାବ ରଖିବା ଯେ ସେ ଆମ ପ୍ରତି ଭଲ ମନୋଭାବ ରଖୁ ବା ଖରାପ ମନୋଭାବ ରଖୁ, ସେ ଆମକୁ ଭଲ କହୁ ବା ଖରାପ କହୁ, ଡଜଣ୍ଟ ମ୍ୟାଟର। ଆମେ ତା ପ୍ରତି ସବୁବେଳେ ଭଲ ମନୋଭାବ ରଖିବା, ଆମେ ତା ପ୍ରତି କରୁଣା ଦୟା ଭାବ ରଖିବା। ଦ୍ୟାଟ ଇଜ ଗ୍ରେଟଫୁଲନେସ। ଆମ ସାମ୍ନାରେ ଯିଏ ବି ଆସୁ, ଡଜଣ୍ଟ ମ୍ୟାଟର ତା ପୋଷ୍ଟ କଣ ହଉ, ପୋଜିସନ କଣ ହଉ, ଶିକ୍ଷୀ ଲୋକ, ଡଜଣ୍ଟ ମ୍ୟାଟର, ଆମେ ତାକୁ ଦୟା ଭାବ ଦେଖେଇବା, କରୁଣା ଭାବ ଦେଖେଇବା, ଆମେ ତାକୁ ଭଲ ପାଇବା। ଦ୍ୟାଟ ଇଜ ଗ୍ରେଟଫୁଲନେସ। ଆଉ ତାର ଉନ୍ନତି ପାଇଁ କାମ କରିବା। ସେ ଲୋକର କିଛି ଉନ୍ନତି ହେଇପାରିବ, କିଛି ନ ପାରିଲା ତାକୁ ସ୍ମାଇଲ ତ ଦେଇପାରିବା, ଗୋଟେ କିଛି ନ ପାରିଲା ତାକୁ ତ କିଛି ଭଲ କଥା ବୁଝେଇ ପାରିବା, ରାଇଟ୍? ଯଦି ପାରୁଛେ ତାକୁ ସାହାଯ୍ୟ କରିବା, ବେବି ଫାଇନାନ୍ସିଆଲ ସାହାଯ୍ୟ କରିପାରିବା, କିଛି ନା ଆମେ କିଛି ଆମର କିଛି ଯେକୌଣସି ବି ତାକୁ ସାହାଯ୍ୟ କରିବା। କୃତଜ୍ଞତା ପ୍ରକାଶ କରିବା ଯେ ସେ ଲୋକ ପାଇଁ ଆମେ ଜୀବନରେ କିଛି ନୂଆ କଥା ଶିଖିଛେ। ଯଦି ଆମକୁ କିଏ ଗାଳି ଦେଲା, ଗାଳି ଦେଲା ମାନେ ଗାଳି ସେ ଦେଇନି ଆମକୁ, ସିଏ ଆମର କିଛି ଏମିତି ଜିନିଷ କଥା କହିଛି, ଏମିତି ଗୁଣ କଥା କହିଦେଇଛି ଯାହା ଆମେ ଚାହୁଁନେ। ସପୋଜ ଗୋଟେ ଲୋକ ତା ସବୁଦିନ ଲେଟରେ ପହଞ୍ଚୁ ଅଫିସ, ତାକୁ ଜଣ କହିଲା ସବୁ ଲେଟରେ ପହଞ୍ଚୁ, ଇଟ୍ ବିକମ୍ ଆଙ୍ଗ୍ରି, ଆମେ ରାଗିଯାଉ ବେଳେ ବେଳେ। ବଟ୍ ଆମେ ଯଦି ତାକୁ ଗ୍ରହଣ କରିବା, ନା ନାଇଁ ଠିକ ଅଛି, ମୋର ଏମିତି କିଛି ଗୁଣ କଥା ସିଏ କହିଛି ଯାହା ଅନ୍ୟମାନଙ୍କ ପ୍ରତି କିଛି ସାହାଯ୍ୟ କରୁନି, ତାକୁ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ତ ଏଇ ଯୋଉ ଜିନିଷଟା ବନ୍ଧୁ, ଯଦି ଆମେ ସେଇ ଘଟଣାକୁ ଆମେ ଆନାଲିସିସ୍ କରିବା, ସେ ଘଟଣାକୁ ଆମେ ସତରେ ଗ୍ରହଣ କରିବା, ତାହେଲେ କଣ ହବ ନା ଆମେ ପ୍ରତିକ୍ରିୟାଶୀଳ ହବାନି, ଆମେ ରିଆକ୍ଟିଭ ହବାନି, ଆମେ ରେସ୍ପନ୍ସିଭ ହବା, ଆମେ ଦାୟିତ୍ୱ ସମ୍ପନ୍ନ ହବା। ବଟ୍ ଆମେ କଣ କରୁଛେ? ପାସ୍ ଦ ବକେଟ୍, ଅନ୍ୟ ଜଣଙ୍କୁ ଲଦୁଛେ ଦୋଷ। ସିଏ ମତେ କହିଲା ମୁଁ ରାଗିଗଲି, ସିଏ ମତେ ଏମିତି କଲା ମୁଁ ସାଙ୍ଗେ ସାଙ୍ଗେ ବାଡେଇ ଦେଲି, ସେମିତି କହିଲା, ଆଇ ବିକମ୍। ଇଭେଣ୍ଟ ପ୍ଲସ୍ ରେସ୍ପନ୍ସ ଇଜ ଆଉଟକମ୍। ଇଭେଣ୍ଟ ଘଟଣା କେବେ ଆପଣଙ୍କୁ ରେଜଲ୍ଟ ଦିଏନି, ଆଉଟକମ୍ ଦିଏନି। ଇଭେଣ୍ଟ ସହିତ ଆପଣଙ୍କର ମନୋଭାବ, ଆପଣଙ୍କ ରେସ୍ପନ୍ସ ବା ଆପଣଙ୍କ ପ୍ରତିକ୍ରିୟା ହିଁ ଆଉଟକମ୍ କ୍ରିଏଟ୍ କରେ। ତାର ସଲ୍ୟୁସନ ବି ପ୍ରୋଆକ୍ଟିଭ। ବି ପ୍ରୋଆକ୍ଟିଭ କେତେବେଳେ ହେବେ? ଯେତେବେଳେ ଆପଣ ଆପଣ ଚତୁର୍ଦିଗ ପାଇଁ ଗ୍ରେଟଫୁଲ ଆଉ ଥ୍ୟାଙ୍କଫୁଲ ହେବେ।
ଏ ଲ୍ୟାପଟପ୍, ଭାବନ୍ତୁ ଲ୍ୟାପଟପ୍ ମତେ କେତେ ସାହାଯ୍ୟ କରୁଛି। ଘରେ ଆମେ ଏମିତି ଡିସ୍କସ୍ କରିବୁ, ମୋ ପୁଅ କହିଲା ବାବା ଆପଣ ତ ପଇସା ଦେଇ କିଣିଛୁ ଲ୍ୟାପଟପ୍, ପଇସା ଦେଇକି ଆମେ କିଣିଛେ, ସୋ ଆମେ କାହିଁକି ଗ୍ରେଟଫୁଲ୍ ହବା ସେ କମ୍ପାନୀ ପାଇଁ? ଅଫକୋର୍ସ ଗୋଟେ ରିଜନ, ବଟ୍ ଆମେ ପଇସା ଦେଲେ ବି ବେଳେ ବେଳେ ଆମେ ସବୁ ଜାଗାରେ ସେ ସେବା ପାଇପାରୁନା। ସପୋଜ ଆପଣ ଭାବନ୍ତୁ ଆଫ୍ରିକାର ଆମାଜନ ଜଙ୍ଗଲରେ ଅଛନ୍ତି, ଆପଣଙ୍କ ପାଖରେ କ୍ରୋର୍ସ ଅଫ ରୁପିସ୍ ଅଛି, ହ୍ୱାଟ୍ସ ଦ ଭ୍ୟାଲ୍ୟୁ? ଆପଣ ସେଠି ଏକ୍ସଚେଞ୍ଜ କରି କିଛି ପାଇପାରିବେ ନାହିଁ। ପଇସା ଗୋଟେ ଜଷ୍ଟ ନୋଟ୍, ପେପର ବଣ୍ଡଲ। ଏକ୍ଜାକ୍ଟଲି ସେଥିପାଇଁ ବହୁତ ପୁରୁଣା ଯୁଗରୁ ଆମ ହିନ୍ଦୁ ସଂସ୍କୃତିରେ ବା ଯେକୌଣସି ଆପଣ ସଂସ୍କୃତି ଦେଖନ୍ତୁ, କୁହାଯାଇଛି କରୁଣା ଭାବ ପ୍ରକାଶ କର, ଦୟା ଭାବ ପ୍ରକାଶ କର, ଆଣ୍ଡ କୃତଜ୍ଞତା ଭାବ ପ୍ରକାଶ କର। ଏ ଲ୍ୟାପଟପ୍ ମତେ ବହୁତ ସାହାଯ୍ୟ କରୁଛି। ଏଇ କ୍ଲାସ୍ ଫିଜିକାଲି ଆମେ ପ୍ରେଜେଣ୍ଟ ନୁହଁ, ବଟ୍ ଆପଣ ପୃଥିବୀର କୋଉ ପାର୍ଟ ଅଛନ୍ତି ଆଇ ଡୋଣ୍ଟ ନୋ, ଆପଣ ପୃଥିବୀର କୋଉ ଜୋନ୍ ଅଛନ୍ତି ଟାଇମ୍ ଜୋନ୍ରେ ମୁଁ ବି ଜାଣିନି, ବଟ୍ ଦେଖନ୍ତୁ ଇଟ୍ସ କନେକ୍ଟିଂ, ଆମେ କନେକ୍ଟ ହେଇପାରୁଛେ। ହାଉ ୱଣ୍ଡରଫୁଲ। କ୍ୟାମେରା, ୱେବ୍ କ୍ୟାମ୍ ଲଜିଟେକ୍ କମ୍ପାନୀ ତିଆରି କରିଛି, ୱାଓ। ତିଆରି ହେଲା ଚାଇନା, ଗଲା ତାଇୱାନ, ଆସିଲା ଇଣ୍ଡିଆ, ମୋ ପାଖକୁ ଆସିଲା। ହାଉ ଗ୍ରେଟଫୁଲ, କେତେ କୃତଜ୍ଞତା ପାଇଁ। ଆଇ ଏମ୍ ସୋ ଗ୍ରେଟଫୁଲ ଟୁ ଦିସ୍ ଲଜିଟେକ୍ କମ୍ପାନୀ, ଆଇ ଏମ୍ ଗ୍ରେଟଫୁଲ ଦିସ୍ ୱେବ୍ କ୍ୟାମ୍, ମାଇକ୍, ମୋ ଭଏସ୍ ରେକର୍ଡ କରୁଛି, ରିଫାଇନ୍ କରି ରେକର୍ଡ କରୁଛି। ଆଇ ଏମ୍ ସୋ ଗ୍ରେଟଫୁଲ। ବ୍ଲୁ ୟେଟି କୋଉଠି ତିଆରି ହେଲା ଆଇ ଡୋଣ୍ଟ ନୋ, ବଟ୍ ଏଠି ମୋ ପାଖକୁ ଆସିଛି। ଆଇ ଏମ୍ ସୋ ଗ୍ରେଟଫୁଲ। ଥ୍ରୁ ଆମାଜନ ଆସିଛି, ତ ଆଇ ଏମ୍ ଗ୍ରେଟଫୁଲ ଟୁ ଆମାଜନ। ତ ମାନେ ଆଜି ଗୋଟେ ଚ୍ୟାଲେଞ୍ଜ ନେବା, ଚ୍ୟାଲେଞ୍ଜ ହେଲା ରାଣ୍ଡମ ଗ୍ରାଟିଟ୍ୟୁଡ, ଆଟ୍ ରାଣ୍ଡମ, ନୋ ରୁଲ୍ସ। ଆପଣ ସାମ୍ନାରେ ଯାହା ବି ଅଛି, ବି ଗ୍ରେଟଫୁଲ ଫର ଦ୍ୟାଟ୍, ରାଇଟ? ତ ଲେଟ୍ସ ପ୍ରାକ୍ଟିସ, 5 ମିନିଟ୍ସ ପାଇଁ ପ୍ରାକ୍ଟିସ କରିବା, ତାପରେ वी विल वाइंड अप द सेशन। ओके, सो प्लीज मेरुदंड सीधा करवा, आम बैकबोन स्ट्रेट, रिलैक्स योर बॉडी। क्या बॉडी मूवमेंट आपको सेकंड वीडियो डे 2 रे मुझे कही आपको माइंड एंड बॉडी बहुत वेरी सिंक्रोनिसिटी अच्छे मान भितर। दे बॉडी आप केमी बसती, डाउन रेड ही बसवे, मुंडे हाथ देवे, यू कैनॉट बी हैप्पी। ब्रेन अंडरस्टैंड कर दुखी अच्छी भाई बॉडी लैंग्वेज, बट आप छाती फुल कांध उपर कर मुंड बसवे, ब्रेन भाई ही इज सो हैप्पी। सो से सब कहुए प्रत्येक शास्त्र में, प्रत्येक आप फिजिशियन जो मैंने आपंकर फिजिकल ट्रेनर अच्छा से कहते मेरुदंड सीधा कर बस। योगा भी कही मेरुदंड सीधा कर बस, बिकज ब्रेन से तो अंडरस्टैंड कर, ब्रेन अंडरस्टैंड कर सो हैप्पी, से बहुत खुशी अच्छी। आउ इमिडिएटली डोज हार्मोन सेक्रेशन करवा स्टार्ट कर दो, राइट? सो सीधा बसवा, रिलैक्स। प्रथम आम ग्रेटफुल हवा आम पेरेंट्स को, आम बापा माँ जो मैंने आमको पृथ्वी पृष्ठ को लेकिन आसी। सो आम बापा माँ प्रथम आम धन्यवाद देवा, कृतज्ञता प्रकाश करवा। आई एम ग्रेटफुल टू माय पेरेंट्स, आई एम ग्रेटफुल टू माय फादर, आई एम ग्रेटफुल माय मदर। आम जिते गुरु अच्छा आमर समस्ते गुरु आमको पाठ पढ़ी, ज्ञान देते, आम से प्रति कृतज्ञता प्रकाश करवा। आखि बंद कर भावतु आप सामने आप गुरु मान अच्छा, जो गुरु आपन को प्राथमिक शिक्षा, हाईस्कल, कॉलेज जो जो स्थान में आप शिक्षा लाभ कर, आपणकर चाकरी जीवन रे, आपण व्यवसाय रे, आपण जो स्थान रे भी जो व्यक्ति आप किसी भल कथा शिखी सी हूँ आप गुरु। परंतु से सब लोग अपना सामने छाई से कहतु से आपको हसिकी आशीर्वाद भी कर, आप कहते गुरु टीचर, सतरे मुझे प्रति बहुत बहुत कृतज्ञ, कहीं आप जो कथा शिखई से आज मो जीवन सफलता पाई, से आज मो जीवन में बहुत उपरକୁ ଯାଇଛି। मो पाखे आज सब जिन सुविधा अच्छी, कहीं आप देखिए ज्ञान को राइट रास्ता प्रकृत व्यवहार कर भल मनुष्यटी आपण पाद पद्म नमस्कार। आम आप प्रति बहुत कृतज्ञ, अशेष अशेष धन्यवाद, आम बहुत कृतज्ञ। जिते साइंटिस्ट अच्छा दुनिया रे, जिते साइंटिस्ट जो मैंने सब जिन कर मोबाइल फोन कहतु, इलेक्ट्रिसिटी कहतु, जहाँ भी आम आज व्यवहार कर जीवन को उन्नत कर, प्रत्येक साइंटिस्ट आम कृतज्ञता प्रकाश करवा। कहीं से निष्ठा, से परिश्रम, मलेरिया जो लोग, जो साइंटिस्ट जो केमिस्ट जो मैंने मेडिसिन उद्भावन कर लोग, कोरोना जो मैंने वैक्सीन तैयार कर साइंटिस्ट, समस्त साइंटिस्ट को आम कृतज्ञता प्रकाश करुचे। कहीं आज आम जीवन बहुत सुंदर और सुखमय है। प्रत्येक साइंटिस्ट और समस्त कृतज्ञता ज्ञापन करुचे। आम चारिपाख जिते वस्तु अच्छी, जिते जिनस अच्छी, सब जिन साहय कर, आप घर कहतु, आप बेडसीट कहतु, आप ड्रेस कहतु, आप बही, आप गाड़ी, आप ऑफिस, से कौन जिन कहतु, कलम, पेंसिल, मोबाइल फोन,
ସବୁ ଆମ ଜୀବନର ମାନ ଉନ୍ନତି କରୁଛନ୍ତି, ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ସେ ସବୁ ଜିନିଷକୁ ଆମେ କୃତଜ୍ଞତା ପ୍ରକାଶ କରୁଛେ, କାହିଁକି ନା ସେମାନଙ୍କ ପାଇଁ ଆମ ଜୀବନ ସୁନ୍ଦର ଆଉ ସୁଖ ମିଳିପାରୁଛି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଆପଣଙ୍କ ଘରେ ଫ୍ୟାନ୍ ଅଛି, ଏସି ଅଛି, କୁଲର ଅଛି, ଯାହା ବି ଅଛି, ଆପଣ ସେମାନେ ଖରା ବର୍ଷାର ରକ୍ଷା ଦଉଛନ୍ତି, ଆପଣଙ୍କ ଜୀବନକୁ ସୁନ୍ଦର ସୁଖମୟ କରୁଛନ୍ତି। ତେଣୁ ସେ ସବୁ ଗ୍ୟାଜେଟ୍ସ, ସବୁ ଯନ୍ତ୍ରପାତି ଆମେ କୃତଜ୍ଞତା ଜ୍ଞାପନ କରିବା। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଜଷ୍ଟ ଭାବନ୍ତୁ, ସେଇ ଆଦିଶକ୍ତି ଯେଉଁ ପାୱାର ବା ଯେଉଁ ଶକ୍ତି ଆମ ସମସ୍ତଙ୍କୁ ସଞ୍ଚାଳିତ କରୁଛି, ଯେଉଁ ଶକ୍ତି ସୂର୍ଯ୍ୟଙ୍କୁ ସକାଳ ଆଣି ରାତିରେ ସନ୍ଧ୍ୟାବସ୍ତ କରିଦଉଛି, ଯେଉଁ ଶକ୍ତି ପାଇଁ ଆଜି ସାରା ପୃଥିବୀ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଠିକ ସମୟରେ ଘୁରୁଛି, ସେ ଶକ୍ତି ଯାହାକୁ ଆମେ ଭଗବାନ କହୁଛେ, ଆମେ ଆଦି ଶକ୍ତି, ସେ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନ, ତାଙ୍କ ପ୍ରତି ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବା। କାହିଁକି ନା ପୃଥିବୀରେ ଏତେ ଜୀବ ଅଛନ୍ତି, ସବୁ ଜୀବଠାରୁ ଶ୍ରେଷ୍ଠ ହଉଛି ମଣିଷ। ଆମେ ମଣିଷ ଜନ୍ମ ପାଇଛେ, କାହିଁକି ଆମର କିଛି ସେମିତି ଶକ୍ତି ଥିବ, ଆମର କିଛି ବୁଦ୍ଧିମତା ଥିବ, ଆମର କିଛି ନା କିଛି ଆମ ଭଲ ଗୁଣ ଅଛି, ସେଥିପାଇଁ ମଣିଷ ହେଇଛେ। ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ କୋଟି କୋଟି ପ୍ରଣାମ, ଅଶେଷ ଧନ୍ୟବାଦ ଯେ ଆମକୁ ମଣିଷ ଜନ୍ମ କରିଛନ୍ତି। ଆମେ ମଣିଷ ହଉଛି ଯେ ଏକ ପ୍ରାଣୀ ଯିଏ ଆଜି ସଫଳତାର ଶିଖରରେ ପହଞ୍ଚି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଭଗବାନଙ୍କୁ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଆଉ ତାଙ୍କ ପ୍ରତି ଆମେ ବହୁତ ବହୁତ କୃତଜ୍ଞ। ଆପଣ ଭାବନ୍ତୁ, ଆପଣ ଜୀବନରେ ଏମିତି ବହୁତ ଘଟଣା ଘଟିଥିବ, ଯୋଉ ଘଟଣାରେ ଆପଣ ବହୁତ ଖୁସି ଅନୁଭବ କରିଥିବେ। ମେ ବି ସେଟା ଆପଣଙ୍କର ପ୍ରାଇମେରୀ ସ୍କୁଲ ଥିଲାବେଳେ ପ୍ରାଇଜ ପାଇଥିବେ, ବା ଭଲ ନମ୍ବର ରଖି ପାସ୍ କରିଥିବେ, ବା ଆପଣଙ୍କ ସହିତ ଏମିତି ଲୋକ ଦେଖା ହେଇଥିବେ ଯିଏ ଆପଣଙ୍କୁ ପରିବର୍ତ୍ତନ କରିଦେଇଥିବେ, ବା ଆପଣଙ୍କର ଜୀବନ ସାଥୀ ଆପଣଙ୍କ ସହିତ ଆସିଥିବେ। ଏମିତି ବହୁତ ଘଟଣା ଘଟିଥିବ ଆପଣଙ୍କ ଜୀବନରେ, ଯୋଉ ମୁହୂର୍ତ୍ତରେ ଆପଣ ବହୁତ ଖୁସି ଅନୁଭବ କରିଥିବେ। ସେ ସବୁ ଘଟଣା ପାଇଁ ଆମେ ଆଜି ଧନ୍ୟବାଦ ପ୍ରକାଶ କରିବା, କୃତଜ୍ଞ ହବା, କାହିଁକିନା ସେ ସବୁ ଘଟଣା ପାଇଁ ଆମେ ଜୀବନକୁ ଉପଭୋଗ କରିଛେ। ଗୋଟେ ଗୋଟେ ମନେ ପକାନ୍ତୁ, ଜଷ୍ଟ ଗୋ ବ୍ୟାକ୍, ମେ ବି ଛୋଟ ପିଲାବେଳୁ ଯାଆନ୍ତୁ, ଛୋଟ ପିଲା ଭାବନ୍ତୁ କଣ କଣ ସବୁ ଭଲ ଘଟଣା ଘଟିଥିଲା ଆପଣଙ୍କ ଜୀବନରେ। ଜଷ୍ଟ ଗୋଟେ ଗୋଟେ କରି ମନେ ପକାନ୍ତୁ। ଛୋଟ ପିଲାବେଳେ ଆପଣ କେତେବେଳେ ବହୁତ ଖୁସି ହେଇଥିଲେ, ମେ ବି ଖେଳିଲା ବେଳେ କୋଉ ଦିନ ଜିତିଥିଲେ, ବା କ୍ଲାସରେ କୋଉ କମ୍ପିଟିସନରେ ଫାର୍ଷ୍ଟ ହେଇଥିଲେ, ବା କୋଉ ଦିନ ଆପଣ ଟିଚର ଆପ୍ରିସିଏଟ କରିଥିଲେ, ଭଲ ଉତ୍ତର ଦେଇଥିଲେ ବୋଲି। ଗୋଟେ ଗୋଟେ ମତେ ଯାଆନ୍ତୁ। ହାଇସ୍କୁଲରେ ସେମିତି କିଛି ଏମିତି ଘଟଣା ଘଟିଥିବ, ଯୋଉ ଘଟଣାରେ ଆପଣ ମେ ବି 4 ଜଣ ସାଙ୍ଗ ମିଶି ବହୁତ ହସିଥିବେ, ମେ ବି କୋଉ ଜଣେ ଲୋକଙ୍କ ସହିତ ମିଶି ଆପଣ ଭଲ ଜ୍ଞାନ ଆହରଣ କରିଥିବେ, କୋଉ ଗୋଟେ କ୍ଲାସରେ ଶିକ୍ଷକ ଆପଣ ଏମିତି ଗୋଟେ କଥା କହିଥିବେ ଯାହା ଜୀବନ ପରିବର୍ତ୍ତନ କରିଦେଇଥିବ। ଜଷ୍ଟ ଥିଙ୍କ ଅଫ ଦ୍ୟାଟ୍। ନେକ୍ସଟ, ଆପଣ ଜୀବନରେ ଆପଣ କେତେ ଭଲ ଅନୁଭୂତି ପାଇଥିବେ, ପରିବାରରେ ସାଙ୍ଗସାଥି ମାନଙ୍କ ସହିତ କେତେ ସୁନ୍ଦର ଅନୁଭୂତି ପାଇଥିବେ, ସବୁ କେତେ ହସିଥିବେ, ପାର୍ଟି ଫଙ୍କସନ ଡ୍ୟାନ୍ସ ଯାହା ବି କରିଥିବେ ଆପଣ, କେତେ ସୁନ୍ଦର ଅନୁଭୂତି ସବୁ ପାଇଥିବେ। ସେ ଗୋଟେ ଗୋଟେ ଅନୁଭୂତି କି ଗୋଟେ ଗୋଟେ ଅନୁଭବ ପାଇଁ ଯୋଉ ସ୍ଥାନରେ ଏଇଟା ହେଇଥିଲା ସେ ସ୍ଥାନ ପାଇଁ, ମେ ବି ଏଇଟା ପଡ଼ିଆରେ ହେଇଥିବ, ମେ ବି ଘରେ ହେଇଥିବ, ମେ ବି କୋଉ ଅଫିସରେ ହେଇଥିବ, କୋଉ ଗୋଟେ ସେଲିବ୍ରେସନ ହେଇଥିବ, ସେଇ ସ୍ଥାନ ପାଇଁ, ସେ ସମୟ ପାଇଁ, ଆଉ ସେ ଘଟଣା ପାଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା, ବହୁତ କୃତଜ୍ଞତା ଜ୍ଞାପନ କରିବା। କାରଣ ସେ ସବୁ ଜିନିଷ ଆମକୁ ବଞ୍ଚିବାକୁ ସାହାଯ୍ୟ କରିଛି, ଆମ ଜୀବନକୁ ସୁନ୍ଦର ସୁଖମୟ କରିଛି। ବହୁତ ବହୁତ ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ, ଆଉ ଆମେ ବହୁତ କୃତଜ୍ଞ। I'm really thankful to all those people who helped me to save my life, who gave me good knowledge, who gave me right direction in my life। ଯେଉଁମାନେ ଆମକୁ ସତ୍ ମାର୍ଗ ଦେଖେଇଛନ୍ତି, ଯୋଉ ବ୍ୟକ୍ତିମାନେ ଆମକୁ ଦିଗଦର୍ଶନ ଦେଖେଇଛନ୍ତି, ସେ ମହାପୁରୁଷ ମାନେ, ତାଙ୍କ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛେ। ତାଙ୍କ ପାଇଁ ବହୁତ ସାରା ଧନ୍ୟବାଦ ଓ ବହୁତ ବହୁତ କୃତଜ୍ଞତା। ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଆମକୁ ସ୍ୱାଧୀନତାର ସ୍ୱାଦ ଶୁଖେଇଛନ୍ତି, ତାଙ୍କ ପାଇଁ କୋଟି କୋଟି ପ୍ରଣାମ ଆଉ ସେମାନଙ୍କ ପାଦ ପଦ୍ମରେ ଆମେ ବିଭିନ୍ନ କୃତଜ୍ଞତା ପ୍ରକାଶ କରୁଛୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଆପଣ ଭାବନ୍ତୁ, ଆପଣ ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ କୋଉଟା ଥିଲା, ସବୁଠୁ ଖୁସିର ସମୟ କୋଉଟା ଥିଲା। ଜଷ୍ଟ ଭାବନ୍ତୁ, ସ୍ମାଇଲ୍ ଅନ୍ ଫେସ୍। ଭାବନ୍ତୁ ସେ ଘଟଣା ଏବେ ବି ଘଟୁଛି, ଆପଣ ସେ ଶରୀରରେ ସେ ସବୁ ଅନୁଭବ କରିପାରୁଛନ୍ତି, ସେ ଖୁସି କେବେ ବି ଅନୁଭବ କରିପାରୁଛନ୍ତି ଆପଣ। ଜଷ୍ଟ ଇମାଜିନ୍, ଜଷ୍ଟ ଫିଲ୍ ଇଟ୍, ଅନୁଭବ କରନ୍ତୁ। ଦେଖିବେ ଶରୀରର ପ୍ରତ୍ୟେକ ସେଲ୍, ପ୍ରତ୍ୟେକ କୋଷ
ସେ ଖୁସିକୁ ଅନୁଭବ କରିପାରୁଥିବ, ପ୍ରତ୍ୟେକ ପାର୍ଟ ଶରୀରରେ ତାକୁ ଅନୁଭବ କରିପାରୁଥିବ। ସ୍ଲୋଲି କୁହନ୍ତୁ, ଜୀବନରେ ଯେତେ ସବୁ ଘଟଣା ଘଟିଛି, ଭଲ ହଉ ବା ଖରାପ ଘଟଣା, ସବୁ ଘଟଣା ପାଇଁ ବି ଆମେ ବହୁତ କୃତଜ୍ଞ। କାହିଁକି ନା ସେ ସବୁ ଆମକୁ ବାଲାନ୍ସ କରି ରଖିଛି। ସବୁ ଘଟଣା ଆମ ଜୀବନକୁ ଗୋଟେ ବାଲାନ୍ସ ଷ୍ଟେଟ୍ ରଖିଛି। ତେଣୁ ପ୍ରତ୍ୟେକ ଜିନିଷ ପାଇଁ ଅଶେଷ ଅଶେଷ ଧନ୍ୟବାଦ, ଅନେକ ସାରା କୃତଜ୍ଞତା। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ସ୍ଲୋଲି ଆଖି ଖୋଲନ୍ତୁ, ରବ୍ ହ୍ୟାଣ୍ଡସ୍। Very simple. Event plus response is outcome. इवेंट घटना जहाँ भी घटू आम जीवन में बहुत घटना घटी, वी एग्री, बट ताप आउटकम सब सेम आसे नहीं। 42 डिग्री सेल्सियस जो लोग बाहर को जाए ताप निश्चय दुखदायक, बट जो लोग कोल्ड बार अच्छी बाजार आइसक्रीम पार्लर अच्छी से दुखदायक न पारे। यह हूँ रेस्पॉन्स। तेणु आज आम कृतज्ञता प्रकाश करवा, जो थे कृतज्ञतार भाव नहीं जावा, बी प्रोएक्टिव। आम डिसीजन नहीं पार आम रिएक्शन कौन हम, आम रिएक्ट करवा बा आम ताको रेस्पॉन्स करवा बा आम क्रिएट करवा। बंधुगण, आज दुनिया हूँ क्रिएटिव दुनिया। तेणु आम क्रिएटर बनवा, आम रेस्पॉन्स को रिएक्टिव हवानी, प्रतिहिंसात्मक हवानी, आम किसी नूतन जिनिस सृष्टि करने चेष्टा करवा। और कृतज्ञता बा ग्रेटफुलनेस, थैंकफुलनेस बहुत बहुत साहाଯ୍य कर, जहाँ ब्रेन को मेसेज दउची वो खुशी अच्छी। ब्रेन तो खुशी अच्छी, ब्रेन 4टा हार्मोन रिलीज कर। आप सब जानते डे 1 रे मुझे कहती डोज हार्मोन्स, डोपामाइन, ऑक्सीटोसिन, सेरोटोनिन, एंडोर्फिन्स। ये 4टा हार्मोन जो आसे सब सेल भावती आई एम सो हैप्पी, मु बहुत खुशी अच्छी। और सब सेल निजे भल काम करती, और सब सेल जो भल काम करती आप शरीर सुस्थ रुहे, और सुस्थ रहा माने वी कैन एंजॉय लाइफ। तो सिंपल थिंग, जदि आम ग्रेटफुलनेस प्रकाश करिया, आम जदि कृतज्ञतार भाव सब प्रकाश करिया, मालिक ओ आई एम सो ग्रेटफुल, ये घर जी तैयार कर मालिक बहुत धन्यवाद दूसरी, जो मिस्त्री तैयार कर मिस्त्री को बहुत धन्यवाद दूसरी, कारण से लोकटार परिश्रम तैयारी, जो ड्रेस में पिंधे संबलपुर ड्रेस, ग्रेटफुल टू बहनिका। आप देखु ना, जानवर किसी नहीं बंधुगण, इनफॉरमेशन कैन नॉट ट्रांसफॉर्म योर लाइफ, प्रैक्टिस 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 इज द ओनली की। आपन पर केते ज्ञान अछि ता आपन रिजल्ट दबनी इवेंट आपन शिखिबा। मो बही धरली 7 हैबिट्स ऑफ हाईली सक्सेसफुल पीपल नॉट देबी, नो यूज अंटिल अनलेस मो रिस्पांस, मो जदी एक्शन होने भी आउटकम जीरो। तन दुनिया रे बहुत ज्ञानी लोक से ज्ञान ऊपर छड़ी जानती, कब्रिस्तान रे छड़ी जानती, कहना से माने ताको रिस्पांस पर किसी एक्शन नियंती नहीं। से मत मु जानि देली इट्स इनफ ना, जानिबा 50%, एक्शन होबा आ 50%। इवेंट होची जानिबा, रेस्पॉन्स होची ताको काम रे लगेबा, ताको प्रैक्टिस करबा तापर आउटकम आसीबो। अदरवाइज अपन लाइफ आपन तो वर्षे तले कोन थिला, 5 वर्ष तले कोन थिला, 10 वर्ष तले कोन, अपन सेम मनुष्य चिंतन रे परिवर्तन हिची कि बैंक बैलेंस बढ़िथिबो श्योर, बंधु बढ़िथिबे, मोबाइल नंबर बढ़िथिबो, बट आपण एज ए पर्सन किछि तो समाज पे भलो चिंता करछंती कि निज पे भलो चिंता करछंती कि, दैट्स द क्वेश्चन। इवेंट प्लस रेस्पॉन्स इज आउटकम एंड बी प्रोएक्टिव। मु कोनी रिसर्च को जेटा जते आपण कृतज्ञता भाव प्रकाश करिवे सेते। तो आज पे होमवर्क, आज चैलेंज, डे 4, आज चैलेंज, डे 4 चैलेंज वेरी सिंपल, दैट इज रैंडम ग्रेटिट्यूड। आप सामने जहाँ भी बी ग्रेटफुल फॉर दैट। लाइट से छुओ सामने, आई एम ग्रेटफुल टू लाइट, आई एम ग्रेटफुल टू लैपटॉप मैकबुक, आई एम ग्रेटफुल टू लॉजिटेक वेबकैम, आई एम ग्रेटफुल टू ब्लू येटी माइक, आई एम ग्रेटफुल टू वाटर बॉटल, आई एम ग्रेटफुल टू माय मोबाइल फोन। कहला बना वर्ड्स कहतुनी, रेस्पॉन्स ब्रिंग स्माइल, कारण स्माइल कले ब्रेन बुझिला इज हैप्पी, एंड किसी भाव प्रकाश करंतु जेंति सतर अपन खुशी के पूछंती, देन सी मैजिक हैपेंस। इट्स चैलेंज। आज डे 4 म आपन को 14 दिन आपन देखिबे, यू विल बी अ डिफरेंट पर्सन। सो सुरेश सर, थैंक यू वेरी मच। आपन लिखि पठि चंती ग्रुप रे, आई एम सो ग्रेटफुल टू यू, काइन आपन लोक गिव मी स्ट्रेंथ, मत आउट स्ट्रेंथ दो चंती जे मु प्रोग्राम कंडक्ट करबी, बट अन्य माने पठि नाती। सो आई एम सो, आई जस्ट रिक्वेस्ट ऑल ऑफ यू, समस्त लिखंतु एंड सेंड इट टू मी। जदि आप पर्सनल चाहते डिस्कशन करबे तो बुक ए टाइम विथ मी, सो दैट मु आपन को पर्सनल हेल्प कर देबी, राइट। सो थैंक यू, बाय बाय। दामोदर माइंड कोच एंड एनएलपी ट्रेनर, आप समस्त को अगेन रिक्वेस्ट करछि
I'm grateful to you. I'm grateful to your parents. I'm grateful to your teachers. କାହିଁକି ନା ସେମାନେ ପାଇଁ ଆଜି ଆପଣ ଇଭେଣ୍ଟ ଦେଖୁଛନ୍ତି, ଆପଣ ଭିଡ଼ିଓ ଦେଖୁଛନ୍ତି। ଅଲ୍ ଦି ବେଷ୍ଟ। ଥ୍ୟାଙ୍କ ୟୁ।